ଏଇ ଦେଖୁଛ ତ ଏଇ ସବୁକୁ ପ୍ଲଟ୍ କରି ବାଡ଼ ବୁଲେଇବି। ଆରେ ଖଣ୍ଡେ ରଖୁନୁ। ଭାଇ ସତରେ ତମେ ବିଜେପିରେ ମିଶିଲା ପରେ ତମର ତ ଲଟେରୀ ଖୋଲିଗଲା। ବିଜେପିରେ ମିଶିକି ଲୋକଙ୍କୁ ଠକିବା କ'ଣ ସହଜ? ତାଙ୍କ ଇଣ୍ଟରଭ୍ୟୁରେ କେତେ ଥର ଫେଲ୍ ହେବା ପରେ ଯାଇ ମୁଁ ପାସ୍ କରିଛି। ଇଣ୍ଟରଭ୍ୟୁ ହେଲା ସେଥିରେ କଣ ସବୁ ପଚାରିଲେ? ସେମାନେ ଆଗ ମୋର MRRM ଟେଷ୍ଟ ନେଲେ। MRM ଟେଷ୍ଟ ମାନେ? ମିଛ କହିବାରେ କେତେ ମାହିର। ଆଉ ମତେ ତୁ ଜାଣିଛୁ ଏମିତି ପବନ କଲି। ଜାଣିଛି ଭାଇ ଜାଣିଛି, ସେଥିରେ ତମକୁ କିଏ ପାରିବ? ଆରେ ହେଇ ମୁଖ୍ୟ କଥା, ଗଣେଶ ପୂଜାକୁ ଘର ପ୍ରତିଷ୍ଠା। ତତେ ଟିକେ ଲାଜ ଲାଗୁନି ରେ ଦିନା? ତମ ବାହାଦୁରୀ କଥା ଶୁଣୁଥିଲି ଆଉ ସହି ହେଲାନି, ତେଣୁ ବାଧ୍ୟ ହେଇ କହୁଛି ବିଜେପିରେ ମିଶି ଭଲ ତ ଘର ଗାଡ଼ି ସବୁ କରୁଛ। ଆଉ ତମ ବଡ଼ ବଡ଼ୁଆ ନେତା କେବେ ଭାବିଛ ଗରିବ ଲୋକମାନେ କେବେ ଛାତ ଘରେ ରହିବେ? ସେମାନଙ୍କ ପାଇଁ ପରା ଆବାସ ଯୋଜନା ଥିଲା। ଆବାସ ଯୋଜନା ତୁ ବୁଝିଲୁ? ମୋ ମୁହଁ ଆଉ ଖୋଲେ ନା। ତମ ଦଳର 8 ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇ ପରେ ଆବାସ ରଖିଲ, ଗରିବଙ୍କୁ ଭୁଆ ବୁଲେଇଲ। ଆଉ ଏବେ ନବୀନ ବାବୁ ମୋ ଘର ଯୋଜନା କଲା ବେଳକୁ ତମେ ଯାଇ କଣ୍ଟା ହେଇ ଛିଡ଼ା ହଉଛ। ଗୋଟେ କଥା ମନେ ରଖିଥା, ଗରିବ ଲୋକଙ୍କ ଆଖିରୁ ଲୁହ ଝରିଲେ କେହି କେବେ ଭଲରେ ରହିବେନି, ବୁଝିପାରିଲୁ?